ସନ୍ଧ୍ୟାବେଳେ ଯାଇ ମାମୁଁ ଘରେ ଦେଖେ ତ ବାଡ଼ିରେ ଲାଗିଯାଇଥିଲା ପ୍ରବଳ ନିଆଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ପଳେଇ ଆସିଥିଲି ମୋ ଅଜା ପାଖକୁ, କାହିଁକି ନା ମୋ ଅଜାର ଦେହ ଟିକେ ବହୁତ ଖରାପ ଥିଲା। କିଛି ସମୟ ମୋ ଅଜା ପାଖରେ ବସିଛି କି ନାହିଁ, ସେପଟୁ ମୋ ଆଈର ପାଟି ଶୁଭିଲା, "ଆରେ ଚାଲି ଆସ, ଚାଲି ଆସ।" ବାଡ଼ିରେ ଲାଗିଯାଇଥିଲା ନିଆଁ। ବାଡ଼ିରେ ଯେତିକି ଥିଲା ଶୁଖିଲା ପତ୍ର ଜଳି, ଛୋଟ ଛୋଟ ଗଛ ଜଳି ପୁରା ଅବସ୍ଥା ନଥିଲା। ପରିସ୍ଥିତି ଦେଖି ଲାଗୁଥିଲା କି କେହି ଜଣେ ଜାଣି ଶୁଣିକି ଏପରି କରିଛି। ଆଉ ଏଇ ନିଆଁ 15-20 ମିନିଟ୍ ପୂର୍ବରୁ ନୁହଁ, ଲାଗୁଥିଲା ଯେମିତି କି ଘଣ୍ଟାଟେ ପୂର୍ବରୁ ଲଗେଇଛି। ଜଣାନି ଲୋକମାନେ କ'ଣ ପାଇଁ ଏମିତି କରନ୍ତି କେଜାଣି। ଭଗବାନଙ୍କର ଆଶୀର୍ବାଦରେ ମୋ ଆଈ ଦେଖିପାରିଲା, ନହେଲେ ଘର ପୋଡ଼ି ଯାଇଥାନ୍ତା। ଆମମାନେ ଆଉ ଡେରି ନକରି ଯେତିକି ଜାଗାରେ ନିଆଁ ଲାଗିଥିଲା ଆମେ ଲିଭେଇ ଦେଇଥିଲୁ। ତାପରେ ମୁଁ ପଳେଇ ଆସିଥିଲି ମୋ ଅଜାଙ୍କ ପାଖକୁ, କାରଣ ମୋ ଅଜାର ଦେହ ବହୁତ ଖରାପ ଥିଲା। ମୋ ଅଜାକୁ ପ୍ରବଳ ଥଣ୍ଡା ଓ ଜ୍ୱର ବି ହେଇଯାଇଥିଲା। ଏଇ କିଛି ଦିନ ହବ ମୋ ଅଜାର ଗୋଡ଼ ଖଣ୍ଡିଆ ହେଇଯାଇଥିଲା ଆଉ ସେ କଷ୍ଟ ନ ସରୁଣୁ ପୁଣି ହେଇଯାଇଥିଲା ମୋ ଅଜାକୁ ଜ୍ୱର, ଥଣ୍ଡା। ଭଲ ଭାବରେ ମୋ ଅଜାର ଗୋଡ଼ ହାତ ଟିକେ ତେଲ ଟିକେ ଲଗେଇ ଦେଇଥିଲି। ତାପରେ ଦେଖୁନାହାନ୍ତି, ଏଇଠି ମୋ ସାନ ଭାଇ କ'ଣ କରୁଥିଲା କେଜାଣି, ଏପଟ ସେପଟ ହେଉଛି। ତାପରେ ମୋତେ ଆଣି ଦେଲା ମିକ୍ସଚର, "ନେ ଖା।" ପୁଣି ଥରେ କହିଲା, "ନା, ମୁଁ ତୋତେ ଦେବିନି," କହି ପଳେଇଗଲା। ଜାଣିପାରିଲିନି ଚାହୁଁଛି କ'ଣ। ତାପରେ ମୋତେ ଆଣି କହୁଛି, "ଟିକେ ଆଳୁ ଭଜା ଖାଇଦେ।" କିଛି ସମୟ ଗଲା ପରେ ପୁଣି ଗୋଟେ ଡବା ଧରି ଆଣି ମୋତେ କହୁଛନ୍ତି, "ଦିଦି, ନେ ଏଇଟା ଖାଉନୁ।" ତାପରେ ଫାଇନାଲି ମୋତେ ଆଣିକି ଗୋଟେ ଦେଲା ଚକୋଲେଟ୍ ବିସ୍କେଟ୍। କହିଲା, "ନେ ଦିଦି, ଏଇଟା ଖା।" ସେ ପକେଟରୁ ଗୋଟେ ବାହାର କରିକି ମୋତେ ଦେଲା, ହାତରେ ଧରିଲି। ତାପରେ ତାର ସିଚୁଏସନ୍ଟା ଦେଖନ୍ତୁ। କ'ଣ କହୁଛୁ କହ। ନାହିଁ ଆଉ ଦାନ୍ତ କିଏ ନେଇଗଲା? ତାପରେ ମୋ ଅଜା କହିଲେ, "ନେ, ମୁଁ ତୋତେ ଦେଉଛି, ଖା, ତାଠାରୁ ଖାନା।" ମୋ ଅଜାକୁ ଯିଏ ଯାହା ଦେଇଥାନ୍ତି ଓ ନିଜେ ବି କିଛି ରଖିଥାନ୍ତି, ତାହେଲେ ସେ ମୋ ପାଇଁ ସାଉତିକି ରଖିଦେଇଥାନ୍ତି। ମୁଁ ଯେତେବେଳେ ବି ଆସେ, ସେ ଯୋଉଠୁ ହେଲେ ବାହାର କରିକି ମୋତେ ଦିଅନ୍ତି। ତାପରେ ଆମେ ତିନି ଭାଇ ଭଉଣୀ ଖାଇ ଦେଇଥିଲୁ ସୋନପାମ୍ପୁଡ଼ି। ଆଉ ତାପରେ ମୋ ସାନ ଭଉଣୀ ଆଣିକି ମୋତେ ଦେଲା ଗୋଟେ ବରା, "ନେ ଖାଇଦେ।" ସିଏ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲେ, ମୋ ଅଜା ଗୋଟେ ଖାଇଲେ। ତାପରେ ଆମେ ତିନି ଭାଇ ଭଉଣୀ ମିଶି ଟିକେ ଗପସପ ହେଇଗଲୁ ଆଉ ଖାଇ ଦେଇଥିଲୁ ବରାକୁ। ସବୁ କରିବାର କାରଣ ମୋ ଅଜା ଦେହ ଭଲ ନଥିଲା। ଟିକେ ଅଜାକୁ ହସିବା ପାଇଁ ଆମେ ସବୁ ଏମିତି ନାଟକ କରୁଥିଲୁ। ଏପଟେ ଯାଇ ଦେଖେ ତ ମୋ ଆଈ ଟିଭିକୁ ଛାଡ଼ୁନି କି ମୋ ଟିଭି ମୋ ଆଈକୁ ବି ଛାଡ଼ୁନି। ପୁରା ଲାଗି ପଡ଼ୁଛନ୍ତି ଟିଭି ସିରିଏଲ୍ ଦେଖିବା। ଏମିତି ଭାବରେ ଆଜି ମଜାମସ୍ତି ଟିକେ ହେଇଗଲା। ଦୁଃଖ ଭିତରେ ବି ଖୁସି ରହିବା ଆଉ ରଖିବା ଆମ ଦାୟିତ୍ୱ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।